ବୋଉ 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 କାହିଁକି ସେ ଘୋଡ଼ିଟା ଭଳିଆ ଡେଇଁ ଡେଇଁକି ଆଉଥିଲ ବୋଉ ବୋଉ କହିକି? ହେଁ ଆଖିକୁ ତ କିଅଣ ଦେଖାଯାଉନି କିଛି। ହଁ କ'ଣ କହୁଛୁ କହ ହଉ ମୁଁ ଟିକେ ଯାଏଁ ଏ ପୂଜା ସାରି ଦେଇକି ଯାଏଁ କଥା ହେଉଛି କ'ଣ କହୁଛି ର ଆସୁଛି। ମୁଁ କିଅଣ କହୁଥିଲି କି ମଦର୍ସ ଡେ କ'ଣ କହିଲୁ ନା ହାପି ମଦର ଡେ। ସିଏ କି ଡେ ମଦ ଡେ ଗଞ୍ଜେଇ ଡେ ଇଏ କି ଡେ? ଆଜି କହୁଛୁ ମଦ ଦେ, କାଲି କହିବୁ ଗଞ୍ଜେଇ ଦେ, ତାପରେ କହିବୁ ବୋଉଲୋ ମୋତେ ଚାଖଣା ଦେ। ତୋ ବୋଉ ପା ମଦ ଦୋକାନ କରିଥିଲା ବୋଧେ ଆଉ କେଉଁଠୁ ଝିଅ ଗୋଟେଇକି ନେଇ ଆଇଛି ମୋ ପୁଅ। ନା ବା ମଦ ଗଞ୍ଜେଇ ଡେ ନାହିଁ, ମଦର୍ସ ଡେ ମଦର୍ସ ଡେ। ଅଙ୍ଗନବାଡ଼ି ତ ଓଡ଼ି ଯିବାର ନାହିଁ ଆଉ ପାଠ ପଢ଼ିବା ନାହିଁ, କ'ଣ ଜାଣିଛି ଇଂଲିଶ ପଦଟେ ଜାଣିପାରୁନି। ମାଆ ମାନଙ୍କ ପାଇଁ ଆଜି ଦିବସ। ଆଜି ସବୁ ମାଆମାନଙ୍କୁ ଗିଫ୍ଟ ଦିଅନ୍ତି, ଶାଢ଼ୀ ଦିଅନ୍ତି, ଚୁଡ଼ି ଦିଅନ୍ତି। ମୋର ତ ଏ ଚିଆଁ ଖଣ୍ଡିକ ସିଏ କିଛି ବୁଝୁନି। ମୁଁ ଭାବୁଥିଲି କ'ଣ ନା ମୁଁ ବି ତ ଗୋଟେ ମାଆ ନା, ମୋର ବି ମନ ଅଛି। ମୁଁ ଟିକେ ଭାବୁଥିଲି ତ ମୋ ପୁଅକୁ ଟିକେ କୁହନ୍ତାନି ରେଷ୍ଟୁରାଣ୍ଟ ଯାଆନ୍ତେ, ଟିକେ ଭଲ ଭଲ ଖାଇବା ଖାଇକି ଆନ୍ତେ। ମୋତେ ସେ ଗିଫ୍ଟ ଫିଫ୍ଟ ଦରକାର ନାହିଁ, ଟିକେ ଖାଲି ଭଲ ଖାଇବା ଟିକେ ହେଇଯାନ୍ତା। ଆଜି ଟିକେ ରୋଷେଇ ଘର ତ୍ରାହି ମିଳିଯାନ୍ତା, ଚୁଲି ମୁଠର ତ୍ରାହି ମିଳିଯାନ୍ତା। ଟିକେ କହୁନ ବୋଉ ତମ ପୁଅକୁ। ହୋଟେଲ ଯିବୁ? ବେଶୀ କିଛି ନାହିଁ, ସେ ଚିକେନ କବାବ, ଚିକେନ ମଲାଇ ବିରିୟାନୀ ଆଉ କ'ଣ ଦୁଇ ଚାରିଟା ଦେଖିକି ଖାଇଦିଅନ୍ତେ। କିଅଣ ଖାଇବୁ? ଚିକେନ? ଛି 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 ଶମ୍ଭୁ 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 ହେ ପ୍ରଭୁ ଭଗବାନ ହେ ନାରାୟଣ କେଉଁଠି ଅଛ? ଏ ମାଂସାଶୀ ପ୍ରାଣୀକୁ ଆମ ଘରେ ଆଣି ଛାଡ଼ି ଦେଇଛ। ଖାଲି ଯେତେବେଳେ କହୁଛି କୁକୁଡ଼ା ମଡ଼ିବି ଛେଳି ମଡ଼ିବି। ଆଲୋ ତୁ କିଛି ଶାଗ ପତ୍ର ଖାଉ ନା ଖାଲି ସେ କୁକୁଡ଼ା ଛେଳି ମଡ଼ିକି ଖାଉଛୁ? ଆର ଜନ୍ମରେ ସେ ରାବଣଙ୍କ ବଂଶଧର ଥିଲା ବୋଧେ ଆଉ କହିଲା କାନା ଚିକେନ ଖାଇ। ଯା ଯାନି ରୋଷେଇ ଘରକୁ ଯା, ରୋଷେଇ ନ କଲେ ହୁଅନ୍ତାନି। ମୁଁ ତୁମକୁ କହିଥାନ୍ତି ଯେ ବୋଉ, କିନ୍ତୁ ତୁମେ ସେ ବୟସ ହେଲାଣି ହଜମ କରିପାରିବନି। ଦେଖୁଛ ନା କି ଗରମ, ଝାଳ ମୁଣ୍ଡ ସବୁ ବୋହି ଯାଉଛି। ତୁମେ ତ ସେ ଦିନ ରାତି ସେ ରୁମ୍ରେ ବସୁଛ, କହୁଛ ମୁଁ ଭଗବାନଙ୍କୁ ଡାକୁଛି। ମୁଁ ତୁମକୁ ସେଥିପାଇଁ ଡିଷ୍ଟର୍ବ କରୁନି। ଆମେ ଦୁଇ ଜଣ ଯାଇକି ଖାଇଦେଇକି ପଳେଇବୁ, ଛୁଆଟା ତୁମ ପାଖରେ ଥାଉ। ଆଉ ତୁମେ ଟିକେ ସେ ଚୁଡ଼ା କଦଳୀ କ'ଣ ଟିକେ ଖାଇଦିଅନ୍ତୁ। ବୟସ ହେଲାଣି ହଜମ କରିପାରିବନି ଏତେ ସବୁ ଜିନିଷ କାହିଁ ଖାଇବାର। ଆଉ ସେଥିପାଇଁ ତୁମେ ଟିକେ ଚୁଡ଼ାଟା ଖାଇବାର, ଆଉ ବାପାଙ୍କୁ ଟିକେ ସେ ରୁଟି 2 ଖଣ୍ଡ କରିକି ଦେବାର, ଆଉ ଚାଟି କଣ୍ଡିଟା ରୋଷେଇ କରିଦେବୁ। ଏ ରେଷ୍ଟୁରାଣ୍ଟ ଯିବି ମଦର୍ସ ଡେ। ବୋପା ବୋଧେ ଗଞ୍ଜେଇ ବ୍ୟବସାୟ କରିଥିଲା ବୋଧେ ନା କ'ଣ କେଜାଣି। ହେଲେ କେଉଁଠୁ ସେ ଝିଅକୁ ଟେକି ଆଣିଛି, ସଂସ୍କାର ବୋଲି ନାହିଁ। ହରି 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 ବିଷ୍ଣୁ ବିଷ୍ଣୁ। ବୁଢ଼ୀ ଖଣ୍ଡକୁ ଚୁଲି ଭିତରେ ପୁରେଇକି କୋଉଦିନ ମାଚିସ୍ ମାରିଦେବାର ମୁଁ। ନାଇଁ ତାହେଲେ ଗୋଟେ କାମ ଫୁଲ ଆଣିଛି ନାହିଁ, ଖାଲି କାନ୍ଦୁଥିଲୁ ପୁରା କିଛି ଦେଇନି କହିକି। ନାଇଁ ମୋ ଲାଗି ଆଣିବାର ସୁନା ନୁହେଁ ବା, ସେଇ ଯେଉଁ ରୋଲ ଗୋଲ ସୁନା ପିନ୍ଧିବ। ସୁନା ନୁହେଁ, ରୋଲ ଗୋଲ। ବୁଢ଼ୀ ଦେଲା ତ ଦେଲା ରୋଲ ଗୋଲ। ହଉ ଯାହା ହଉ ଆଣିଲା ତ, ମନ କରି ଦେଖିଥିଲା ନା ସୁନା। ପାନ ଖଣ୍ଡେ ଆଇଛୁ, ହଉ ଦେ ଯା। କିଏ କହିଛି ବା ମଦର ଡେରେ ହୋଟେଲ ଯାଆନ୍ତି, ରେଷ୍ଟୁରାଣ୍ଟ ଯାଆନ୍ତି? ଆଜି ଗୋଟିଏ ଦିନ ଖାଲି ଫଟୋ ଲଗେଇ ଦିଅ, ସେ ଫୋନ୍ ଗୁଡ଼ାରେ ଛାଡ଼ିଦିଅ, ଆଉ କେଉଁଦିନ ମା ବାପାକୁ ପଚାରିବାର ନାହିଁ। ଟିକେ ବସିକି ବାପା ମା ପାଖରେ ଟିକେ କଥାବାର୍ତ୍ତା ହେଇଛ ନା ଲୋ? ଟିକେ ପଚାରିଛ ନା ମା ତୋ ଗୋଡ଼ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ଟିକେ ଚିପି ଦେମି କି କ'ଣ ଖାଇବୁଲୋ, ଟିକେ କ'ଣ ମନ କରୁଛି? ବୋପା ମା ତ ବୋଝ ଭଳିଆ ଲାଗୁଛନ୍ତି। ଆଉ ଏଇ ମଦ ଡେରେ ଫଟୋ ଆଣିକି ଷ୍ଟାଟସ୍ରେ ଛାଡ଼ିଦେଲେ ତମ ପ୍ରେମ ଉଛୁଳି ପଡ଼ୁଛି ଲୋ। କେଉଁ ଗୋଟିଏ ଦିନ ମୋ ଆକୁ ଦେଇପାରିବ ନା ଲୋ ତମମାନେ? ଦେଇପାରିବ ନା? କ'ଣ ଟିକେ ରୋଷେଇ କରିଦେବ ମଦର୍ସ ଡେ ପା। ମୁଁ ତ ବାପା ଲାଗି ଟିକେ ଚୁଡ଼ା ଭାଜିଦେ, ଆଉ ମୋତେ ଟିକେ ସେ ଗୁଲାପ ଜାମୁନ ଭଲ ଲାଗେ, ତାକୁ ଟିକେ ରୋଷେଇ କରିଦେ। ସେଇଟା ଖାଇଦେବା ମିଶି ମାସିକି, ଆମ ମଦର୍ସ ଡେ ହେଇଯିବ। ଆଉ ସେ ଆସୁଥିବ ତ ପୁଅ, ଆଉ ଯା ମୁଁ ତ ବହୁତ ଆଶୀର୍ବାଦ ଦେଉଛି, ଯା ଖୁସିରେ ରହ ଯା। ଗଲା ତ, ତମେ ମୋ ବୋଉ ନା ଯେତେ ହେଲେ, ଆଉ ତମ ଲାଗି 2ଟା ରୋଷେଇ କରିବିନି କରିଦିଏ।
ମଣିଷ କେବେ ଗୋଟେ ବାହାରିକି ଯିବ କୁଆଡ଼େ ଏଇ ଘରୁ ଏକା ତ୍ରାହି ନାହିଁ। ମୁଁ କ'ଣ ବୋଲୁଛି କେଉଁଦିନ ମୁଁ ବିଷ ଖାଇକି ନିଜେ ମରିଯିବାର, ସେ ଜହରଟା ମୋ ଦେହରେ ଯିବ କି ନାହିଁ ସେଟା ବି ଦେଖିବାର। କାହିଁକିନା ଏ ବୁଢ଼ୀର କଥା ଶୁଣି ଶୁଣି ମୋ ଦେହ ମୁଣ୍ଡ ସବୁ ବିଷ ପାଲଟି ଗଲାଣି। ଏ ବୁଢ଼ୀ ନିଜେ କୁଆଡ଼େ ଯାଉନି କି ମୋତେ କୁଆଡ଼େ ଛାଡ଼ୁନି। ଏଇ ଜନ୍ତା ଭିତରେ ପୁରେଇକି ମୋ ପୁରା ଦେହଟା ପୁରା କଳା ପଡ଼ିଯିବାର। ମୋ ବୋଉକୁ ଫୋନ୍ କରିବାର।